ପାରିବାରିକ ଯୁଦ୍ଧରୁ ରାଜନୈତିକ ଯୁଦ୍ଧ, ପରିବାରରୁ ଆରମ୍ଭ ହୋଇଥିବା ଯୁଦ୍ଧ ବର୍ତ୍ତମାନ ରାଜନୈତିକ ଯୁଦ୍ଧ ମୈଦାନରେ ପରିଣତ ହୋଇଛି, ଯାହା ଓଡ଼ିଶାର ରାଜନୀତିକୁ ସରଗରମ କରିଛି। ଆମେ କହୁଛୁ ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ କଥା। ବର୍ତ୍ତମାନ ଏହି ଦୁଇ ଅଲିଉଡ୍ ଷ୍ଟାର ନିର୍ବାଚନ ଲଢ଼େଇରେ ହୋଇଛନ୍ତି ସାମ୍ନାସାମ୍ନି। ପୂର୍ବରୁ ଦୁଇ ଷ୍ଟାର କେବେ ଥିଲେ ଗୋଟିଏ ଦଳର, କିନ୍ତୁ ବର୍ତ୍ତମାନ ହୋଇଯାଇଛନ୍ତି ବିରୋଧୀ। କେବେ ବିଜେଡ଼ି ପାଇଁ ରାତି ଦିନ ଏକାଠି କରି ପ୍ରଚାର କାର୍ଯ୍ୟରେ ଲାଗି ପଡ଼ିଥିଲେ ଉଭୟ, କିନ୍ତୁ ବର୍ତ୍ତମାନ ଉଭୟଙ୍କ ବ୍ୟକ୍ତିଗତ ଠିକଣା ପୃଥକ ଓ ଦଳ ମଧ୍ୟ ପୃଥକ। ପରିବାର ପରେ ଏବେ ପଲିଟିକାଲ ଲଢ଼େଇରେ ଦୁଇ ଷ୍ଟାର ସାମ୍ନାସାମ୍ନି। ରାଜ୍ୟର ଦୁଇଟି ପ୍ରମୁଖ ଦଳ ବିଜେଡ଼ି ଓ ବିଜେପିରେ ସାମିଲ ହୋଇଛନ୍ତି। ଅଲିଉଡ୍ର ଏହି ଦୁଇ ଚର୍ଚ୍ଚିତ ଚେହେରା ବିଜେଡ଼ିରେ ବର୍ଷା ସାମିଲ ହୋଇଥିବା ବେଳେ ବିଜେପି ହାତ ବଢ଼ାଇଛି ଅନୁଭବଙ୍କ ଆଡ଼କୁ, ଯାହାକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ଅପ୍ରେଲ 18 ତାରିଖ ଗୁରୁବାର ଦିନ ବର୍ଷା ପ୍ରିୟଦର୍ଶିନୀ ବିଜେଡ଼ିରେ ଯୋଗ ଦେଇଥିଲେ ଏବଂ ଏହାର କିଛି ଦିନ ପୂର୍ବରୁ ଅନୁଭବ ମହାନ୍ତି ବିଜେଡ଼ି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ବର୍ତ୍ତମାନ ଯାଜପୁର ଜିଲ୍ଲା ବଡ଼ଚୁଆଁରୁ ବର୍ଷାଙ୍କୁ ମିଳିସାରିଛି ବିଧାନସଭା ଟିକେଟ। ଏବେ ଚର୍ଚ୍ଚା ହେଉଛି ଅନୁଭବ ଆଉ ବିଧାନସଭା ନିର୍ବାଚନ ଲଢ଼ିବାକୁ ଚାହୁଁନାହାନ୍ତି। କଟକ ସଂସଦୀୟ କ୍ଷେତ୍ରରୁ ଭର୍ତ୍ତୃହରି ବିଜେପି ପ୍ରାର୍ଥୀ ହେବା ପରେ ଅନୁଭବ କଟକ ବାରବାଟୀ କିମ୍ବା ସାଲେପୁରରୁ ପ୍ରାର୍ଥୀ ହୋଇପାରନ୍ତି ବୋଲି ଶୁଣିବାକୁ ମିଳୁଛି। ବର୍ତ୍ତମାନ ଅନୁଭବ ବିଜେପିର ଷ୍ଟାର କ୍ୟାମ୍ପେନର ଭାବରେ ମୈଦାନକୁ ଓହ୍ଲାଇବେ, ଅନ୍ୟପଟରେ ବର୍ଷା ହେବେ ବିଜେଡ଼ିର ଷ୍ଟାର ପ୍ରଚାରକ। ପାରିବାରିକ ବିବାଦରେ ଛନ୍ଦି ହୋଇ ପରସ୍ପରର ବିରୋଧୀ ପାଲଟି ଯାଇଥିବା ଅନୁଭବ ବର୍ଷା ଏବେ ରାଜନୈତିକ ମୈଦାନରେ ମଧ୍ୟ ବିଜୟ ହାସଲ କରିବା ପାଇଁ କରିବେ ଆପ୍ରାଣ ଚେଷ୍ଟା। 2019 ନିର୍ବାଚନରେ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ବିଜୟ ଲାଭ କରିଥିଲେ ଅନୁଭବ ଏବଂ ସେହି ସମୟରେ ବର୍ଷା ଅନୁଭବଙ୍କ ପାଇଁ ଷ୍ଟାର କ୍ୟାମ୍ପେନର ଭାବରେ ରାଜନୀତି ମୈଦାନକୁ ଓହ୍ଲାଇଥିଲେ। 2019 ଅନୁଭବ ବିଜୟ ହାସଲ ମଧ୍ୟ କରିଥିଲେ। ପରବର୍ତ୍ତୀ ସମୟରେ ବର୍ଷା ଅନୁଭବଙ୍କ ମଧ୍ୟରେ ପାରିବାରିକ କଳହ ଦେଖାଦେଇଥିଲା ଏବଂ ଏହାପରେ ବିଜେଡ଼ି ଅନୁଭବଙ୍କ ନିକଟରୁ ଦୂରତା ବଜାୟ ରଖିଲା। ସେତେବେଳେ ବର୍ଷା ଉପନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନରେ ବିଜେଡ଼ି ଷ୍ଟାର କ୍ୟାମ୍ପେନର ସାଜି ପ୍ରଚାର ମୈଦାନକୁ ଓହ୍ଲାଇଥିଲେ। 2024 ଦୃଶ୍ୟପଟ କିନ୍ତୁ ସମ୍ପୂର୍ଣ୍ଣ ବଦଳି ଯାଇଛି। ରିଅଲ ଲାଇଫ୍ରେ ଅନୁଭବ ବର୍ଷା ସମ୍ପର୍କର ପୁନଚ୍ଛେଦ ପଡ଼ିସାରିଛି। ରିଅଲ ଲାଇଫ୍ ମଧ୍ୟ କ୍ଲୋଜ୍। ଓଡ଼ିଶାବାସୀଙ୍କର ବର୍ତ୍ତମାନ ଅପେକ୍ଷା ରହିଛି ରାଜନୀତି ମୈଦାନରେ ଦୁହେଁ କିପରି ନିଜକୁ ଉପସ୍ଥାପିତ କରିବେ। ବ୍ୟୁରୋ ରିପୋର୍ଟ, ସକାଳ ଖବର।